2024 ରେ ରାମ ମନ୍ଦିରକୁ ନିଜର ମୁଖ୍ୟ ଏଜେଣ୍ଡା କରିବ ବିଜେପି। ରାମ ପ୍ରସଙ୍ଗର ସମ୍ମୁଖୀନ ହେବେ ବିରୋଧୀ। କେନ୍ଦ୍ରରେ ହ୍ୟାଟ୍ରିକ୍ ସ୍କୋର କରିବେ ମୋଦି। ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ କାର୍ଯ୍ୟକ୍ରମ କରିବାକୁ ଆରଏସଏସ ଭାଜପା ବିଏସପି ସମସ୍ତ ଶକ୍ତି ଲଗାଇଛି। ପ୍ରତ୍ୟେକ ଜିଲ୍ଲାଠାରୁ ପ୍ରତ୍ୟେକ ରାଜ୍ୟରେ ମଣ୍ଡାଲ ଏବଂ ବୁଥସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆୟୋଜନ କରି ଯଥାସମ୍ଭବ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ 2024 ଲୋକସଭା ନିର୍ବାଚନରେ ଭାଜପା ରାମ ମନ୍ଦିର ନିର୍ମାଣକୁ ଏହାର ମୁଖ୍ୟ ନିର୍ବାଚନ ଏଜେଣ୍ଡା କରିବ। ଅର୍ଥାତ୍ 2024ର ଯୁଦ୍ଧରେ ବିରୋଧୀମାନେ ରାମ ପ୍ରସଙ୍ଗର ସମ୍ମୁଖୀନ ହେବେ। ବିରୋଧୀ ଏହାର ପ୍ରତିବାଦ କରିବାକୁ ସମର୍ଥ ହେବେ କି ବୋଲି ଏବେ ପ୍ରଶ୍ନ ଉଠିଛି। ବିଶ୍ୱାସ କରାଯାଉଥିଲା ଯେ ରାମ ମନ୍ଦିର ପ୍ରସଙ୍ଗ ବର୍ତ୍ତମାନ ପୁରୁଣା ହୋଇଯାଇଛି ଏବଂ ବର୍ତ୍ତମାନ ଭାଜପା ଏଥିରୁ କୌଣସି ରାଜନୈତିକ ଫାଇଦା ଉଠାଇ ପାରିବ ନାହିଁ। ଏହା ପଛରେ ଗୋଟିଏ ଯୁକ୍ତି ଥିଲା ଯେ ହିନ୍ଦୁତ୍ୱ ଏବଂ ରାମ ମନ୍ଦିର ପ୍ରସଙ୍ଗରେ ଯେଉଁ ଭୋଟରମାନେ ପ୍ରଭାବିତ ହେବେ ସେମାନେ ପ୍ରଭାବିତ ହୋଇସାରିଛନ୍ତି ଏବଂ ବର୍ତ୍ତମାନ କେବଳ ଭାଜପା ପାଇଁ ଭୋଟ ଦେଉଛନ୍ତି। ଏଭଳି ପରିସ୍ଥିତିରେ ନୂତନ ଭୋଟରମାନେ ରାମ ମନ୍ଦିର ନାମରେ ଭାଜପାରେ ଯୋଗ ଦେବେ ନାହିଁ ଏବଂ ଏହା ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ ନାହିଁ। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ନୂତନ ପ୍ରଥମ ଥର ଭୋଟରଙ୍କ ମଧ୍ୟରେ ରାମ ମନ୍ଦିର ପ୍ରସଙ୍ଗ ଆକର୍ଷଣୀୟ ରହିଛି ଏବଂ ବହୁ ସଂଖ୍ୟାରେ ପ୍ରଥମ ଥର ଭୋଟରମାନେ ଭାଜପାକୁ ଭୋଟ ଦେବାର ସମ୍ଭାବନା ରହିଛି। 2024 ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟ ଦେଇଥିବା ଯୁବକଙ୍କ ସଂଖ୍ୟା ପ୍ରାୟ 8 କୋଟି ଥିଲା। ଏଥର ଏହି ସଂଖ୍ୟା ଆଶ୍ଚର୍ଯ୍ୟଜନକ ଭାବରେ ପ୍ରାୟ 15 କୋଟି ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟ ଯୋଗୀ ଆଦିତ୍ୟନାଥ, ରାମ ମନ୍ଦିର, ହିନ୍ଦୁତ୍ୱ ଏବଂ ଜାତୀୟତା ପ୍ରସଙ୍ଗ ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବ୍ୟାପିଥିବା ଏହି ବିଶାଳ ଭୋଟର ଗୋଷ୍ଠୀ ଉପରେ ବହୁତ ପ୍ରଭାବ ପକାଇଥାଏ ଏବଂ ସେମାନଙ୍କ ମଧ୍ୟରୁ ଏକ ବଡ଼ ଦଳ ଭାଜପା ପାଇଁ ଭୋଟ ଦେଇପାରିବେ। ଯଦି ଏହା ଘଟେ ତେବେ କେନ୍ଦ୍ରରେ ହ୍ୟାଟ୍ରିକ୍ ସ୍କୋର କରିବାରେ ମୋଦି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।